ଓମ୍ ସାରାମ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ମୋ ପରିବାର ତରଫରୁ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହୋଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ଚାଲିଯିବା ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁ, ଯଦି ଚ୍ୟାନେଲ୍ଟି ନୂଆ ଥାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନେ ଦେଖୁଥିବେ। ମର୍ଣ୍ଣିଂ ମଣିରେ ସାଇରାମ ଫ୍ୟାମିଲି ବ୍ଲଗର, ସାଇରାମ ଫ୍ୟାମିଲି ବ୍ଲଗର ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ, ଯାହା କିଛି ମନ ଭିତରେ ଅଛି ଖୋଲି ଖାଲି କରି କହିଦେବେ। ବାବା ଝୋଲି ଭରିକି ଦେଇଦେବେ, ତିଳେ ମଧ୍ୟ ସନ୍ଦେହ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳି ଯୁଗରେ ହେଉଛନ୍ତି ସାଇ ଅବତାର, ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ ବାବାଙ୍କୁ ତ ବହୁତ ସୁନ୍ଦରରେ ସାଜବଜା ହେଇସାରିଛି, ଯେହେତୁ ଆଜି ହେଉଛି ପବିତ୍ର ଗୁରୁବାର। ଗୁରୁବାର ଦିନ ବାବାଙ୍କର ତୁଳସୀ ମାଳ, ଫୁଲମାଳ ବାବାଙ୍କ ପାଖରେ ବହୁତ ସୁନ୍ଦରରେ ଆଲୋକର ଦୀପଟିଏ ଲାଗିଛି। ଆଉ ଦେଖୁଥିବେ ବହୁତ ଦିନ ପରେ ବାବାଙ୍କୁ ଦର୍ଶନ କରୁଛନ୍ତି, ଆଉ ମୁଁ ଭିଡ଼ିଓ ଠିକ୍ ଟାଇମ୍ରେ ଦେଇପାରୁନି, ଆଉ ସେଥିଯୋଗୁଁ ଆଜି ଦେଖୁଥିବେ ବାବାଙ୍କୁ ଏମିତି ଦର୍ଶନ କରୁଥିବେ। ଆଉ ସାଇରାମ ଫ୍ୟାମିଲି ବ୍ଲଗରେ ସବୁଦିନେ ଦର୍ଶନ କରନ୍ତୁ, ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, କୌଣସି ପ୍ରକାର ପ୍ରୋବ୍ଲେମ ନ ଆସୁ ମୋ ଭାଇ ଭଉଣୀମାନଙ୍କ ପାଖକୁ। ଓମ୍ ନମଃ ଶିବାୟ। ଦେଖୁଥିବେ ଏବେ ଶିବଲିଙ୍ଗ ଗୋଟି ମୁଁ ବହୁତ ସୁନ୍ଦର ସ୍ଥାପନା କରି ଚଢ଼େଇ ବେଲପତ୍ର, ଆଉ ଆମର ଏଇ ହେଉଛି ତୁଳସୀ ଜଟ ଆଉ ମନ୍ଦାର ଫୁଲ, ଇଏ ହେଉଛି ଆମର ଗେଣ୍ଡୁ ଫୁଲ, ଟଗର ଫୁଲ, ସବୁ ଫୁଲରେ ମୁଁ ଅର୍ପଣ କରିଦେଇଛି ବହୁତ ସୁନ୍ଦରରେ, କଞ୍ଚା କ୍ଷୀର ମଧ୍ୟ ଦେଇଦେଇଛି। ଆଉ ଦେଖୁଥିବେ ବାବାଙ୍କୁ ତ ଏବେ ଦର୍ଶନ କଲେ, ଆଗକୁ କ'ଣ ହେଉଛି ଯିବା, ଚାଲ ଯିବା ଦେଖିବା। ସମସ୍ତଙ୍କୁ ମର୍ଣ୍ଣିଂ। ଆଉ ଦେଖିଲେ ତ ବାବାଙ୍କୁ ଦର୍ଶନ କଲେ, ବାବା ତ ଆଜି ହେଉଛି ଗୁରୁବାର, ଗୁରୁବାର ଦିନ ବହୁତ ସୁନ୍ଦର ସାଜବାଜା, ଯେହେତୁ ସବୁଦିନେ ସାଜବାଜା ହୁଏ, ଆଜି ମଧ୍ୟ ହୁଏ ଏମିତି। ଆଉ ଖାଲି ଆଜି ଖାସ କରି ଗୁରୁବାର ଯେହେତୁ ଦୁଚାଳ ଘରେ ପଡ଼େ, କ୍ଷୀର ଆଉ ବାବାଙ୍କର ଭୋଗ ମାନେ ଡାଲମା ଭାତ ଭୋଗ ଲାଗେ, ଏମିତି ସବୁ ପ୍ରକାର ନୀତି ନିୟମ, ସେ ବିଷୟରେ ତ ମୁଁ ଆପଣମାନଙ୍କୁ କହୁଛି, କହିଦେଉଛି ମଧ୍ୟ। ଚାଲ ଏବେ ତ ବାବାଙ୍କୁ ଦର୍ଶନ କଲେ, ଚାଲ ଯିବା ଦେଖିବା। ଆଉ ଆମର ମାନେ ପୁତୁରା ବୋଉ ମାନେ ବୋଉ ପିଲା ପାଇଁ କ'ଣ ସାମାନ ଯାଉଛି, ମାନେ ପୂର୍ଣ୍ଣମୀ ଭାର, ପୂର୍ଣ୍ଣମୀ ଭାରରେ କ'ଣ କ'ଣ ଯାଉଛି, ଚାଲନ୍ତୁ ଯିବା ଦେଖିବା। ଆଉ ଭିଡ଼ିଓଟି ଏକଦମ ଫାଷ୍ଟ ଲାଷ୍ଟ ଦେଖି ଲାଇକ୍ କମେଣ୍ଟ ସେୟାର କରି, ଯଦି ଭଲ ଲାଗୁଥିବ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିବେ, ବନ୍ଧୁବାନ୍ଧବମାନଙ୍କୁ। ଆଉ ବାବାଙ୍କୁ ଏମିତି ସବୁଦିନ ଦର୍ଶନ କରିଥିବେ, ଫ୍ୟାମିଲିଙ୍କ ସାଥିରେ ବହୁତ ଖୁସିରେ ଥିବେ। ଆଉ ଚାଲ ଆଜିର ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ନିହାତି ଭାବରେ ଜଣେଇବେ। ଆଉ ପୂର୍ଣ୍ଣମୀ ଭାର ଆପଣମାନଙ୍କ ପାଖରେ ନା ନିୟୁ ମାନେ ମାନେ ଯେହେତୁ ଆମର ତ ବାହାଘର ହେଇନି, ବୋଉ ପିଲା ନିର୍ବନ୍ଧ ସରିଲେ ଆମର ପୂର୍ଣ୍ଣମୀ ଭାର ଯେହେତୁ ଶାଶୁଘରୁ ବାପା ଘରକୁ ପଠାଯାଏ, ସେମିତି ଏବେ ପୂର୍ଣ୍ଣମୀ ଭାରଟା କେମିତି ଦିଆହେଉଛି ଆମର ଏପଟେ, ଚାଲନ୍ତୁ ଯିବା ଦେଖିବା କ'ଣ କ'ଣ ଦିଆହେଉଛି, ଆଉ କ'ଣ ଷ୍ଟେସନାରୀ ସାମାନ କ'ଣ, ଆଉ ଯାହା ମିଠା ଡ୍ରେସ୍ ଏମିତି କ'ଣ ଆପଣମାନଙ୍କର ସେପଟେ କେମିତି ଚାଲିଛି, ଆମର ଏପଟେ କେମିତି ଚାଲିଛି, ଚାଲ ଯିବା ଦେଖିବା। ଆଉ ଜଣ ନାଇଁ, ଡ୍ରେସ୍ ଯାକ ହବ ଆଉ ଭଲ ଅଛି ଆଉ। ଛାଡ଼ିନି ଆହିଁରେ, କ'ଣ ରହିଲାନି କି ଅପା ଆହୁରି ଏ ଜଟାରେ ଯେଉଁ ଅଛି, ଅଳୁଙ୍ଗ ଜଟାରେ ଏ ଚୁଡ଼ି ଫୁଡ଼ି ଯାଏ ରହିଲାନି। ଆଚ୍ଛା।
Bola bego na para lokina ni upura ra bhaume sora na har magila ratre.